ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର ଏକ କାର୍ଯ୍ୟକାରିଣୀ ବୈଠକ ଜାତୀୟ ସଙ୍ଗୀତ କଳାକେନ୍ଦ୍ର ପରିସରସ୍ଥ ଭଞ୍ଜ ମଣ୍ଡପଠାରେ ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଟ୍ୟ ପ୍ରଦୀପ ମଦନ ମିଶ୍ର, ନାଟ୍ୟ ବିଦ୍ୟାବୁଦ୍ଧି ପ୍ରଫୁଲ୍ଲ ବେହେରା ଅତିଥି ଭାବରେ ଯୋଗଦେଇ ସାଂଗଠନିକ ଆଲୋଚନାରେ ଦିଗ୍ଦର୍ଶନ ଦେଇଥିଲେ। ଏହି ଅବସରରେ ସଂଘ ତରଫରୁ ସରକାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ଆଣିବା, କଳାକାର କଲ୍ୟାଣ ପାଣ୍ଠି ନିମନ୍ତେ ଅର୍ଥ ସଂଗ୍ରହ, ଜାନୁଆରୀ ମାସରେ ସଂଘର ସାଂସ୍କୃତିକ ମହୋତ୍ସବ ଆୟୋଜନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସର୍ବପ୍ରଥମେ ବରିଷ୍ଠ କଳାକାର ସ୍ୱାଗତ ଚିତ୍ତରଞ୍ଜନ ବେବର୍ତ୍ତାଙ୍କ ଅମରାତ୍ମାର ସଦ୍ଗତି କାମନା ପୂର୍ବକ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ସୂର୍ଯ୍ୟନାରାୟଣ ପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।